ପିଲାମାନେ କେମିତି ଅଛ? ମୁଁ ତୁମକୁ ଆଜି ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ଗୋଟେ ଗୀତଟିଏ ବୋଲାଇବି। ଆଉ ତାକୁ ମନ ଦେଇ ଶୁଣିବ, ମୋ ସହିତ ବୋଲିବ। ପ୍ରଥମେ ବୋଲୁଛି। ଏଇ ଯେ ମୋହର ଦେହ, ଦେହ ଭିତରେ କ'ଣ ଅଛି ଗୋଟିଏ ଗୋଟିଏ କୁହ। ଏଇ ଯେ ମୋହର ମୁଣ୍ଡ, ରାଇଜ ଯାକ କେତେକ କଥା ଏଇଠି ହୋଇଛି ରୁଣ୍ଡ। ଏଇ ଯେ ମୋହର ଆଖି, ଏହାକୁ ମୁଇଁ ମେଲା କରାଇ ପାରୁଛି ସବୁ ଦେଖି। ଏଇ ଯେ ମୋହର କାନ, ଗୀତ ଗପ ଶୁଣିବା ପାଇଁ ହୁଅଇ ଛନ ଛନ। ଏଇ ଯେ ମୋହର ନାକ, ଯିବା ଆସିବା କରେ ପବନ ଜୀବନ ଥିବା ଯାକ। ଏଇ ଯେ ମୋହର ହାତ, ଏହାରି ଦ୍ୱାରା କରେ ମୁଁ କାମ ଶକତି ଥିବା ଯାକ। ଏଇ ଯେ ମୋହର ଗୋଡ଼, ଡିଅଁଇ କେତେ ଖେଳଇ କେତେ ଚାଲଇ କେତେ ବାଟ। ଏଇ ଯେ ମୋର ପେଟ, ଯାହା ମୁଁ ଖାଏ ଯାହା ମୁଁ ପିଏ ସବୁ ଏଇଠି ଭେଟ। ଏଇ ଯେ ମୋହର ପାଟି, ପାଟିରେ ଯାହା ପଡ଼ିଲେ ତାହା ଦାନ୍ତରେ ଦିଏ କାଟି। ପିଲାମାନେ କେମିତି ଲାଗିଲା? ହଉ, ତାପରେ ବିଭିନ୍ନ ବର୍ଗର ଗୋଟେ ଗୀତଟିଏ ଲେଖିଛି, ତାକୁ ଶୁଣିବା। କେତେ କିସମ ତେଲ ଦିଏ ନାଟି ତାର ତେଲି, ଘଣା ପକାଏ ବିଭିନ୍ନ ମଞ୍ଜି ପାଇବ ତେଲ ବୋଲି। ଠାକୁର ପାଇଁ ଫୁଲ ଯେ ଗୁନ୍ଥେ ନାଟି ତାର ମାଳି, ସବୁ ଦେବଙ୍କୁ ସଜେଇ ଦିଏ ସେ ଭଳି କି ଭଳି। ହଳ ଲଙ୍ଗଳ ଧରି ଶଗଳ କ୍ଷେତକୁ ଯିଏ ଯାଏ, ମାଟିକୁ ଚଷି ବିହନ ବିଞ୍ଚି ଫସଲ ଆଣି ଦିଏ। ଏହାରି ଲାଗି ସଭ୍ୟ ଲୋକ ପାଆନ୍ତି ପୁଣି ଖାଦ୍ୟ। ଜୟ ଯବାନ ଜୟ କିଷାନ, ଧନ୍ୟତା ଚାଷ କାର୍ଯ୍ୟ, ଧନ୍ୟତା ଚାଷ କାର୍ଯ୍ୟ। ଧନ୍ୟବାଦ।